ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ଗୌଡ଼। ମୁଁ ଆପଣଙ୍କୁ ମୋର ସାଇବର ଆୱାରନେସ୍ ପେଜ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିକା ଡେଟ୍ରେ ପଇସା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସମୟରେ ରୋଜଗାର କରିବା ଯେତିକି କଷ୍ଟ, ତାହାଠାରୁ ଅଧିକ କଷ୍ଟ ହେଉଛି ସଞ୍ଚୟ କରିବା। ତ ଆମେ ବହୁତ ଦୁଃଖ କଷ୍ଟରେ ନ ଖାଇ ନ ପିଇ ଆମେ ଫ୍ୟୁଚର୍ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ କିଛି ପଇସା ସଞ୍ଚୟ କରି ରଖିଥାଉ ବ୍ୟାଙ୍କରେ। ଯଦି ଆମର ଜାଣନ୍ତରେ ହେଉ ବା ଅଜାଣତରେ ହେଉ, ଯଦି ଆମେ ଗୋଟେ ଛୋଟିଆ ଭୁଲ କରିଦେବା, ତାହେଲେ ଆମର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ତ ସେଥିପାଇଁ ଆପଣମାନେ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ନଲେଜ ବଢ଼ାନ୍ତୁ। ପ୍ରତ୍ୟେକ ଦିନ ଟିଭିରେ ନ୍ୟୁଜ୍ ବା ଖବରକାଗଜ, ସୋସିଆଲ ମିଡ଼ିଆରେ ମଧ୍ୟ ସମସ୍ତ ପ୍ରକାର ଯେଉଁ ଅନଲାଇନ୍ ଠକି ହେଉଛି, ତା'ର ଆୱାରନେସ୍ ଭିଡ଼ିଓ ଆସୁଛି। ଆପଣମାନେ ଦେଖନ୍ତୁ, ସଚେତନ ହୁଅନ୍ତୁ, ଆପଣଙ୍କର ପରିବାର ଲୋକଙ୍କୁ ସଚେତନ କରାନ୍ତୁ। ଦେଖନ୍ତୁ, ଥରେ ପଇସା ଗଲେ ପାଇବାଟା ବହୁତ କଷ୍ଟ, ଏତେ ସହଜ ନୁହଁ। କାହିଁକିନା ସାଇବର ଠକମାନେ ଯେଉଁ ଆକାଉଣ୍ଟ ବ୍ୟବହାର କରୁଛନ୍ତି, ସେଇଟା ମୂଲ ଆକାଉଣ୍ଟ। ସେମାନେ ରେଣ୍ଟରେ ବା କିଛି ଅର୍ଥ ଦେଇ ସେଇ ଆକାଉଣ୍ଟ କିଣି ବ୍ୟବହାର କରିଥାନ୍ତି। ଆଉ ସିମ୍ ବି ସେହିପରି ଅନ୍ୟ ନାଁରେ ସେମାନେ ସିମ୍ ଯେଉଁ ଇସ୍ୟୁ କରିକି ସେମାନେ ବ୍ୟବହାର କରିଦେଉଛନ୍ତି। ତ ସଚେତନ ନିହାତି ଭାବେ ଆବଶ୍ୟକ। ଆପଣ ଥରେ ପଇସା ଗଲା ପରେ ଆପଣ ଆଉ କେତେ ଚେଷ୍ଟା କଲେ ବି ପଇସାଟା ପାଇବାଟା ସମ୍ଭବ ନୁହେଁ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।